ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ନୂଆ ନୂଆ ବ୍ଲଗ୍ ଆଣିବାରେ ସାହାଯ୍ୟ କରୁଛି। ମୁଁ ଦେଖୁଛି ଆପଣମାନେ କେତେ ମୋତେ ଭଲ ପାଉଛନ୍ତି ଆଉ ସର୍ଟସରେ ବହୁତ ସାରା ଲାଇକ୍ ଆଉ ବହୁତ ସାରା ଭ୍ୟୁଜ୍ ଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ଦେଖନ୍ତୁ, ସକାଳୁ ଆଜି ଗୁରୁବାରରେ ଉଠିକି ମୁଁ ନିଜର ନିତ୍ୟକର୍ମ ସାରିଲା ପରେ ପ୍ରଥମେ ଠାକୁରଙ୍କୁ ପୂଜା କରିଥିଲି, କାହିଁକିନା ବିଶ୍ୱରେ ସେହି ହିଁ ଗୋଟିଏ ଲୋକ, ସେ ହିଁ ସାରା ବିଶ୍ୱକୁ ଚଲାଉଛନ୍ତି, ଆମେମାନେ ତ ନିମିତ୍ତ ମାତ୍ର। ତେଣୁକରି ସକାଳର ପୂଜାଟା ଯଦି ଠିକ୍ଠାକ୍ ହୁଏ ନା, ଦିନ ଯାକ ଲାଗେ ସବୁ କାମ ଆଜି ଯେମିତି ଠିକ୍ ହେବ। ଦେଖନ୍ତୁ, ଖରା ହେଉଛି, ବର୍ଷା ବି ହେଉଛି, କେତେ ସୁନ୍ଦର ପାଗ। ସକାଳୁ ସକାଳୁ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ସକାଳୁ ଉଠି ନିଜର ଯାହା ସଫାସଫି ହେଇଥିଲା ଲୁଗାପଟା ଆଣି ଶୁଖେଇଦେଲି। ଏବେ ଚାଲିଲି ବ୍ରେକଫାଷ୍ଟ କରିବା ପାଇଁ। ସକାଳୁ ସକାଳୁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଦରକାର, ଆଉ ସକାଳ ବ୍ରେକଫାଷ୍ଟଟା ଯଦି ଠିକ୍ ରହିଲା, ଦିନ ଯାକ ଠିକ୍ ଲାଗିବ। ମୁଁ ଏବେ ବନାଉଛି ରୁଟି ସହିତ ଆଳୁ ଭଜା। ଆଉ ବର୍ତ୍ତମାନ ରୁଟି ହେଇଗଲାଣି ମୋର, ରେଡ଼ି ହେଇଗଲାଣି ରୁଟି, ତା ସହିତ ଆଳୁ ଭଜା ମଧ୍ୟ ଗୋଟେ ସାଇଡ଼୍ରେ ବସେଇ ଦେଇଛି। ସେ ଯେହେତୁ ଟିକେ ଗରମ ଲାଗୁଛି, ସେଥିପାଇଁ କି ସମସ୍ତେ ନିଜ ନିଜ ରୁମ୍ରେ ବସିଛନ୍ତି, ମୋତେ ଜଣ ଜଣ କରିକି ଆଣିକି ଖାଇବାକୁ ଦେବାକୁ ପଡ଼ୁଛି। ପ୍ରଥମେ ନେଇ ଆସିଥିଲି ହଜବେଣ୍ଡକୁ ଦେବା ପାଇଁ, କାହିଁକିନା ସିଏ ଖାଇସାରିଲେ ତାଙ୍କର ବାହାରି ଯିବେ ତାଙ୍କ କାମରେ, ଆଉ ସେଥିପାଇଁ ତାଙ୍କୁ ପ୍ରଥମେ ବନେଇକି ଆଣି ଦେଇଥିଲି, ତାପରେ ଆମେମାନେ ସମସ୍ତେ ଖାଇବୁ। ବାଏ ବାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି।